ରହୁଥିଲେ ଏବଂ କ'ଣ ଅଭିଯୋଗ ରହୁଛି ପରିବାର ପକ୍ଷରୁ ଆଜ୍ଞା? ଅଭିଯୋଗ କିଛି ନାହିଁ। ସେ ବାହା ହେବାକୁ ତାଙ୍କର ଥରେ କରିଥିଲେ। ସେ ବାହା ଯେହେତୁ ମୋ ପୁଅ ଚାକିରି କରିନି ଆଉ କେମିତି ବାହାଘର କରିବି? ସେ ଝିଅ ହେବ ଆଉ କେମିତି ମୁଁ ବାହାଘର କରିବି? ମୋ ପୁଅ ତ ଚାକିରି କରିନି, ମୁଁ ବାହାଘରଟା କରିବି? ପୁଅଟାକୁ ମୁଁ ପୋଷିବି କି? ମୁଁ ମନା କରିଛି। ମୁଁ କହିଲି ମୋ ପୁଅ 3 ମାସ ଭିତରେ ଚାକିରି କରୁ, ତତେ ମୁଁ ବାହାଘର କରିବି ହେଲା। ଦେହ ଖରାପ କଥା କ'ଣ ନା କାଲି ଫୋନ୍ ଆସିଥିଲା କି କାହାର? ଦେହ ଖରାପ ଥିଲା? ପୁଅଙ୍କର ଦେହ ଖରାପ ହେଇକି ଏଠି ଆଡମିଟ୍ ହେଇଥିଲେ ବୋଲି ପରିବାରକୁ ଆପଣଙ୍କର ଖବର ଯାଇଥିଲା। ତ କ'ଣ ବାସ୍ତବିକ ଭାବରେ କ'ଣ କାହା ପାଖକୁ କାଲି କଲ୍ କରିଥିଲେ ଯୁବତୀ ଜଣ? କିଏ ଯୁବତୀ? ହଁ, ସେ କଲ୍ କରିଥିଲା ରାତି 3ଟାରେ। କ'ଣ କହିଲେ? ରାତି 3ଟାରେ ଆମ ଝିଆରୀକି କଲ୍ କଲା। ଝିଆରୀ କହିଲା ଯେ ମୋତେ କହିଲା ରାତି 3ଟାରେ ମଉସା ଆଉ ବାପୁ କ'ଣ ସେ DAV ସ୍କୁଲ ସାମ୍ନାରେ ସେ ଲଜ୍ ଭିତରେ ସେ କ'ଣ ପଡ଼ିଛି। ଆମେ ସାନ ପୁଅର ମୋର ଦୌଡ଼ିକି ଚାଲିଲୁ। ଗଲା ବେଳକୁ ଖୋଜି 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 ପାଇଲୁ। ପାଇଲା ବେଳକୁ ସେଠି ଗେଟ୍ରେ ଅଟୋଟା ଥୁଆ ହେଇଛି। ଲୋକ 2 ଜଣ, ଏ ଝିଅ, ଯେଉଁ ଝିଅ ବର୍ଷା ବୋଲିକି ଏ ଝିଅ, ସେ ଆମ ସାଙ୍ଗରେ ପଳେଇଲୁ ଆମେ ଉପରକୁ ଯେତେବେଳକୁ ଗଲା ବେଳକୁ କହିଲେ ବେହୋସ ହେଇଯାଇଛି। ମୁଁ ଏତେ କଥା ଆଉ ଜାଣିନି ସେ ନାହିଁ ବୋଲିକି। ଆଉ ମୁଁ ହେଇଠି ସବୁ ତଦନ୍ତ କରିଦେଇଥାନ୍ତି, ମୁଁ ଜାଣିନି। କହିଲି ଯେବେ କହୁଛି ବେହୋସ ହେଇଯାଇଛି ଦେଖିବା ତାକୁ ମେଡ଼ିକାଲ ନେଇକି ପଳେଇବା। ଆଗ ରାତି 3ଟା କଥା, ତାକୁ ଧରିକି ପଳେଇ ଆଇଲୁ ମେଡ଼ିକାଲ। ସେଇ ଝିଅ ସାଙ୍ଗରେ ଆଇଲା, ଅଟୋବାଲା ଆଇଲା, ଆଉ ଆମେ ବୋପା ପିଲା 2 ଜଣ ଆଇଲୁ, 3 ଜଣ ଯାକ। ତାକୁ ତାପରେ କ'ଣ ହେଲା? ଏଠୁ ତ ଆଇଲା ବେଳକୁ ଡକ୍ଟର କହିଲେ ନା ଇଏ ଅଧଘଣ୍ଟେ 20 ମିନିଟ୍ ପୂର୍ବରୁ ଇଏ ଡେଥ୍ ହେଇଯାଇଛି। ଆଉ କ'ଣ? ସେ ଦେଖିଲା ବେଳକୁ ତା ତଣ୍ଟିରେ ଗୋଟେ ଦାଗ ବସିଛି। ତାକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ମାରିଛନ୍ତି। ଝିଅର ହାତ ଅଛି କି ବୋଲି ଭାବୁଛନ୍ତି? ଝିଅ ପୁରା ସମ୍ପୂର୍ଣ୍ଣ ଦୋଷ ଝିଅର ଆଉ ଗୋଟେ ଇଏର ମାନେ 2ଟା ଲୋକର ହେଲା। ସେ ମିଶିକି ମାରିଛନ୍ତି। ଝିଅକୁ କହିଲା ବାହା ହେବି, ଝିଅ ଯଦି ମନା କଲା, ଝିଅ କହିଲା ମୁଁ ତୋତେ ଆଉ ବାହା ହେବିନି। ଇଏ କହିଲା ତୁ 3 ବର୍ଷ ହେଲା ତ ମୋତେ ବାହା ହେଇଛୁ, କୋର୍ଟ ମ୍ୟାରେଜ ହେଇଯାଇଛି ଆମର, ତୁ କେମିତି ବାହା ହବୁନୁ? ଆଉ ଜଣେ ଏମିତି ହେଇକି ଆକ୍ସନ ଆଉ ଜଣେ ଯୁବକ ତାଙ୍କ ସାଥିରେ ଥିଲେ ବୋଲି 2 ଜଣ ଥିଲେ, ଜଣେ ନୁହଁ 2 ଜଣ ଯୁବକ ଥିଲେ। ସେମାନେ ଯୋଜନା କରିକି ଆସିଥିଲେ ମାରିବାକୁ। ହଁ, ସିଏ ଯୋଜନା କରିଛନ୍ତି। କାହିଁକି? ଯେହେତୁ ଦିନ 12ଟାରେ ମୁଁ ନିଜେ କଲ୍ କରିଛି। ଦିନ 12ଟାରେ କଲ୍ କଲି ଯେତେବେଳେ ପୁଅ କହିଲା, ପୁଅ ମିଛ କହିଲା ମୋତେ, କହିଲା ବାବା ମୁଁ ବାଙ୍ଗଲୋର ଅଛି। ମୁଁ କହିଲି ନାଇଁ ପୁଅ ମିଛ କହ ନା ସତ କହ। ନା ହଁ ବାବା ମୁଁ ବାଙ୍ଗଲୋର ଅଛି। ମୁଁ କାଟିଦେଲି। କହିଲେ ହଉ ପୁଅ ତ ବାଙ୍ଗଲୋର ଅଛି। ଗଲା ତା 5 ମିନିଟ୍ ପରେ ଝିଅ ଫୋନ୍ କଲା। କିଏ? ଯେଉଁ ବର୍ଷା ବୋଲି ଯେଉଁ ଝିଅକୁ ଭଲ ପାଉଛି। ସେ ଫୋନ୍ କଲା ଯେ କହିଲା ଅଙ୍କଲ ଏଠି ବୁବୁନା ବହୁତ